ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଆମେ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଟା କି ବହୁତ ପିଲାମାନଙ୍କର ଡାଉଟ୍ ଥିଲା କି ଯେଉଁ ଆମର ଯେଉଁ OCCC ନର୍ସିଂ ଅଫିସରର ଯେଉଁ ଏକ୍ଜାମିନେସନ୍ ହେବା ଯାଉଛି 30 ଅକ୍ଟୋବରରେ, ତ ସେଇଟା ସତ କି ନାହିଁ, ଆମର OCCC ତରଫରୁ କିଛି ବି ଅଫିସିଆଲ ନୋଟିସ୍ ଆସିନଥିଲା। ତ ସେଥିପାଇଁ ବହୁତ ପିଲାମାନଙ୍କର ଡାଉଟ୍ ରହୁଥିଲା କି ଆମର 30 ଅକ୍ଟୋବରରେ ଏକ୍ଜାମିନେସନ୍ ହେବ ନା ନାହିଁ, ତ ନେକ୍ସଟକୁ ଘୁଞ୍ଚିବ କି, ସବୁ ପିଲାମାନଙ୍କର ଡାଉଟ୍ ଥିଲା। ତ ଆଜି ଗୋଟେ OCCC ତରଫରୁ ଗୋଟେ ନୋଟିସ୍ ଆଉଟ୍ ହେଇଛି, ତ ଆପଣମାନେ କେମିତି ଦେଖିବେ ଆଉ ସେ ନୋଟିସ୍ରେ କ'ଣ ଦେଇଛି ଆପଣମାନେ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଆଉ ଗୋଟେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍କୁ ଯିବେ, କ୍ରୋମ୍ ବ୍ରାଉଜର୍ରେ ଡାଇରେକ୍ଟ ସର୍ଚ୍ଚ କରିବେ କ'ଣ, ଦ୍ୟାଟ୍ ଇଜ୍ OCCC। ତ ଦେଖନ୍ତୁ OCCC ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ତାର ଓରିଜିନାଲ୍ ପେଜ୍ଟି ଅଛି, ଆପଣଙ୍କୁ ସେ ପେଜ୍ଟି ପଳେଇ ଆସିବ। ଦେନ୍ ଦେଖନ୍ତୁ ସେଠି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଆସିବ କ'ଣ ନା ନୋଟିଫିକେସନ୍ ନମ୍ବର୍, ଏତିକି ରିଟିନ୍ ଟେଷ୍ଟ ଫର୍ ଦି ଡିଷ୍ଟ୍ରିକ୍ଟ କ୍ୟାଡର୍ ପୋଷ୍ଟ ନର୍ସିଂ ଅଫିସର, ଠିକ୍ ଅଛି। ଆମର ଯେଉଁ ନର୍ସିଂ ଅଫିସର ପୋଷ୍ଟ ପାଇଁ ଗୋଟେ ତାର ଲେଟର୍ ବା ନୋଟିସ୍ ଆସିଛି, ତ ସେଇଟାକୁ ଆପଣଙ୍କୁ ମୁଁ ଏବେ ଡାଉନଲୋଡ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ ଆ ଉପରେ ଡାଉନଲୋଡ୍ ମାରିଲି, ଦେନ୍ ଦେଖନ୍ତୁ ଆପଣଙ୍କୁ ଡାଉନଲୋଡ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଡାଉନଲୋଡ୍ ହେଇସାରିଲା, ଏବେ ଏଥିରେ କ'ଣ ଦେଇଛି ନା ଦେଖନ୍ତୁ, ଆମର ଓଡ଼ିଶା ସବନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏ ନୋଟିସ୍ଟି ଆମର ଆସିଛି। ତ ନୋଟିସ୍ର ଦେଖନ୍ତୁ ଡେଟ୍ଟି ଦେଖନ୍ତୁ, ଆଜିର ଡେଟ୍ ଅଛି 15/9/2022। ତ ଏ ଯେଉଁ ଆମର କ'ଣ ଅଛି ଏଥିରେ ସବଜେକ୍ଟ ଦେଖନ୍ତୁ ନା ରିଟିନ୍ ଟେଷ୍ଟ ଫର୍ ଦି ଡିଷ୍ଟ୍ରିକ୍ଟ କ୍ୟାଡରେ ପୋଷ୍ଟ ଅଫ୍ ନର୍ସିଂ ଅଫିସର 2022, ଯେଉଁଟାକି ଆମର ରିଟିନ୍ ଟେଷ୍ଟର ଆମର ଡେଟ୍ ବା ଆମର ଟାଇମିଂ ପଳେଇ ଆସିଛି। ତ ଦେଖନ୍ତୁ ଏଥିରେ କ'ଣ ଦେଇଛି ନା ଇନ୍ ପର୍ସୁରାନ୍ସ ଅଫ୍ ଦି ଆଡ଼ଭର୍ଟାଇଜ୍ ନମ୍ବର ଏତିକି, ନୋଟିସ୍ ନମ୍ବର ଏତିକି। ତ ଏତିକିରେ ମୁଁ ଆର ଜିଷ୍ଟ ଆପଣଙ୍କୁ କହି ରଖୁଛି, ଏତେ ଆପଣଙ୍କୁ ଲେନ୍ଦି କରେଇବିନି ଭିଡ଼ିଓ। ତ ଆକୁ ମୁଁ ଯେତିକି ପଢ଼ିଲି, ଆଧିରେ କ'ଣ ଲେଖା ହେଇଛି ନା ଆମର ଯେଉଁ ନର୍ସିଂ ଅଫିସର 2022ର ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ସେଇଟା ଆଗରୁ ଆମର ହେବାକୁ ଥିଲା କେତେ, ଦ୍ୟାଟ୍ ଇଜ୍ 16/10 ହେବାକୁ ଥିଲା, ଅକ୍ଟୋବର 16 ହେବାକୁ ଥିଲା। କିନ୍ତୁ କିଛି କାରଣରୁ ଯେଉଁ ଆପଣମାନେ ଜାଣିଥିବେ PWD କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେହେତୁ ଆପଣଙ୍କର କିଛି ବି ଭାକାନ୍ସି ବାହାରିଲା, ତ ସେଥିପାଇଁ ଆମର କେବେ ହେବାକୁ ଯାଉଛି, ଦ୍ୟାଟ୍ ଇଜ୍ 30/10/2022। ତ ଏଇଟା ହେଉଛି ଆମର କନଫର୍ମ ଡେଟ୍, ତ ଜମା ବି ଆଧାରେ ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ ମନରେ। ତ ଦେଖନ୍ତୁ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ବି ଏଠି କେତେ ଦେଇଦେଇଛି, ଦ୍ୟାଟ୍ ଇଜ୍ 30/10/2022 ସଣ୍ଡେରେ, ଠିକ୍ ଅଛି। ଟାଇମିଂ ବି ଦେଖନ୍ତୁ, ଟାଇମିଂ ଯେଉଁଟା ଥିଲା ସେମିତି ଆଗରୁ ସେମ୍ ଅଛି, ଯେଉଁଟାକି 11 AM to 2 PM, ଯେଉଁଟାକି 2 ଆୱାର ଡ୍ୟୁରେସନ୍ ରହିବ ଆପଣଙ୍କର ଏକ୍ଜାମିନେସନ୍, ଠିକ୍ ଅଛି। ଆଉ ବହୁତ ପିଲାମାନଙ୍କର କୋଶ୍ଚିନ୍ ଆସୁଥିଲା କ'ଣ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଦେଖନ୍ତୁ ସେ ରିଲେଟେଡ୍ ବି ଗୋଟେ କହି ରଖୁଛି ଆପଣଙ୍କୁ, ଦ ଆଡ଼ମିସନ୍ ଲେଟର୍ସ ୱିଲ୍ ବି ଆଭେଲେବୁଲ୍ ଇନ୍ ଦ ୱେବସାଇଟ୍ ଅଫ୍ ଦି କମିଶନ୍ www.OCCC.in। ତ ଆପଣମାନେ ଏଇ ଯେଉଁ ୱେବସାଇଟ୍ ରହିଲା ସେଇ ୱେବସାଇଟ୍ରେ ଡାଉନଲୋଡ୍ କରିପାରିବେ ଆଡ଼ମିସନ୍ ବା ଆମର ଆଡ଼ମିସନ୍ ଲେଟର୍ ବା ଆମର ଆଡ଼ମିଟ୍ କାର୍ଡ଼କୁ। ଦେଖନ୍ତୁ କେତେ ଦିନ ପୂର୍ବରୁ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ଆସିବ, ଦେଖନ୍ତୁ ବିଫୋର୍ 15 ଅଫ୍ ଦି ଡେଟ୍ ଅଫ୍ ଏକ୍ଜାମିନେସନ୍, ତା'ମାନେ ଯେହେତୁ 30/10 ଆମର ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ଭାବନ୍ତୁ 15/10 ଆପଣଙ୍କର ଯେଉଁ ରହିଲା ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆଭେଲେବୁଲ୍ ହୋଇଯିବ ଏହି ୱେବସାଇଟ୍ରେ। ତ ଜମା ବି ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଯେଉଁଭଳି ଭାବେ ପ୍ରୋସେସ୍ରେ ଅଛି ତା'ର ଯେମିତି ଏକ୍ଜାମିନେସନ୍ ପ୍ରୋସେସ୍, ଆପଣଙ୍କୁ ସେହିଭଳି ପ୍ରୋସେସ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ ହୁଇଚ୍ ମେ ବି ଡାଉନଲୋଡ୍ ବାଇ ଦି କ୍ୟାଣ୍ଡିଡେଟ୍ ବାଇ ୟୁଜିଂ ଦେୟାର ୟୁଜର ଆଇଡି ଆଣ୍ଡ ପାସୱାର୍ଡ ଆପିଅର୍ ଦି ଏକ୍ଜାମିନେସନ୍। କ'ଣ କହିଲା ନା ଯେଉଁମାନେ ବି ରହିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ରହିଲେ, ତାଙ୍କ ଆଇଡ଼ି ପାସୱାର୍ଡ ଦେଇକରି ସେମାନେ ତାଙ୍କର ଆଡ଼ମିସନ୍ କ୍ୟାଲେଣ୍ଡର ବା ଆମର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିକି ଏକ୍ଜାମିନେସନ୍କୁ ଆପିୟର କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍ ଥିଲା, ସେମିତି କିଛି ବି ଅପଡେଟ୍ ନାହିଁ। ଆମେ ଯେଉଁଟା ଜାଣିଥିଲେ 30/10 ଏକ୍ଜାମିନେସନ୍ ହେବାକୁ ଯାଉଛି ବୋଲି, ତ ସେଇଟାର କନଫର୍ମେସନ୍ ନୋଟିସ୍ ଗୋଟେ ପଳେଇ ଆସିଛି କା ତରଫରୁ, ଦ୍ୟାଟ୍ ଇଜ୍ ଆମର OCCC ତରଫରୁ। ତ ଠିକ୍ ଅଛି, ଯାହା ବି ଡାଉଟ୍ ଥିଲା ସମସ୍ତଙ୍କର କି ଏଇ ଯେଉଁ ଏକ୍ଜାମିନେସନ୍ ହେବ 30/10, ସେଇଟା ଆମର କନଫର୍ମେସନ୍ କି ନାହିଁ, ତ ଆମର ଗୋଟେ କନଫର୍ମେସନ୍ ପଳେଇ ଆସିଛି OCCC ତରଫରୁ। ତ ଜମା ବି ବ୍ୟସ୍ତ ହେବାର ନାହିଁ, ଏଇଟା ହେଉଛି ଆମର କନଫର୍ମ ଡେଟ୍, ଠିକ୍ ଅଛି। ତ ଠିକ୍ ଅଛି, ଆଜିର ଅପଡେଟ୍ ଏତିକି ଥିଲା। ଯଦି ଆପଣଙ୍କୁ ଏଇ ଅପଡେଟ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କ ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତେ ଏଇ ଯେଉଁ ନୋଟିସ୍ଟି ବା ଏଇ ଯେଉଁ ଅପଡେଟ୍ଟି ନିଶ୍ଚିନ୍ତ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି, ନେକ୍ସଟ୍ ଦେଖାବା ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।